ଛୋଟ ମୋଟ ଗାଁ ଗହଳିର କାର୍ଯ୍ୟକ୍ରମକୁ ମୁଁ ହେଉଛି ଠକ୍ ଠକ୍ ଠକିବି। ରାଉଳ ଖଣ୍ଟିଆ ଧଡରା ସେ ଯାହା ବି ହଉ ଆପଣମାନେ ଖାଲି ମନେ ରଖିଥାନ୍ତୁ ମୋ ନାଁ ହେଉଛି ଠକ୍ ଠକ୍ ଠକିବି। ଆମର ଏଇ ଛୋଟ ମୋଟ ଗାଁ ଗହଳିର କାର୍ଯ୍ୟର ଲକ୍ଷ୍ୟ ହେଉଛି କେଉଁଠି ମାଗଣାରେ ଟେଷ୍ଟି ଖାଦ୍ୟ ଖାଇବା। ସେମିତି ଟେଷ୍ଟିଫୁଲ୍ ଖାଦ୍ୟକୁ ଆହୁରି ଟେଷ୍ଟି କରିବା ପାଇଁ ଓଡ଼ିଶାର ଲଣ୍ଡନ ଗ୍ରାମରୁ ଜଣେ ଦରବୁଢ଼ୀ ଡକାଇ ପଠାଇଛନ୍ତି। ଚାଲନ୍ତୁ ଯିବା। ତାହେଲେ ଚାଲନ୍ତୁ ଡେରି ନ କରି ଯିବା, କାହିଁକି ନା ପାଟିରେ ଲାଳ ଗଡ଼ି ପଦାରେ ପଡ଼ିଲାଣି। ତାହେଲେ ଆସନ୍ତୁ ଯିବା। ଯାଉଛି ତାଙ୍କୁ ପଚାରିବି। ମାଉସୀ ମାଉସୀ ତମେ କଣ୍ଟିଆ ଘର ଦେଖିଛ ନା? କି କଥା, ଆମ ଗାଁ କଣ୍ଟିଆ କଣ୍ଟିଆ କଥା ଜାଣିପାରିବୁନୁ ନା ଆମେ? ହଁ, ଆମ କଣ୍ଟିଆ ଘର ହେଇପରା, ହେଇ ଯାଅ। ଆଜ୍ଞା ନମସ୍କାର। ଆପଣ ଯୋଉ 2 ମାସ ତଳର ଯୋଉ ଡକେଇ ପଠେଇଥିଲେ ନା ଛୋଟ ମୋଟ ଗାଁ ଗହଳିର କାର୍ଯ୍ୟକ୍ରମକୁ, ଆମେ ଆଜି ଆସିଛୁ ପା। ଆପଣ ତାହେଲେ ଆଜି ଆସିଛନ୍ତି? ହଉ ମୁଁ ରାତି 12ଟା ମୂଳୁ ଉଠିକି ସବୁ ରୋଷେଇ ସାରି ଦେଇଛି। ଯାଅ ଖାଇଦବ, ରଖିଦେଇଛି। ଆମେ କଣ ପଖାଳ ଖାଇଯାଇଛୁ? ଆରେ ଆମ କାର୍ଯ୍ୟ ତ ଉଦ୍ଦେଶ୍ୟ ସେମିତି ନଥିଲା। ଉଦ୍ଦେଶ୍ୟ ଥିଲା କି ତମେ କଣ ଲୁଣ ପକେଇଲ, କଣ ଲଙ୍କା ପକେଇଲ, ସେଇଆ ଦର୍ଶକ ମାନେ ଦେଖିବେ ନା ନାଇଁ। ତମେ କଣ 4ଟା ମୂଳୁ ଉଠିକି ରାନ୍ଧିଦେଲଣି, ଆମେ କଣ ପଖାଳ ଖାଇଯାଇଛୁ ନା? ଲୋ ଏମିତିକା କଥା। ତାହେଲେ ତମେ ଗରମ ବି ଖାଇବ? ହଉ ତାହେଲେ ଖାଇବ ଯଦି ଆମର ତ ଗ୍ୟାସ୍ ସରିଯାଇଛି, ଚୁଲିରେ ରାନ୍ଧିବାକୁ ପଡ଼ିବ। କିନ୍ତୁ ତମେ ଚୁଲି ପେଲିବ। ନାଁଟା ତ କହିଲନି, ତମ ନାଁ କଣ? ଆରେ ମାଗଣାରେ ଖାଇବାକୁ ହବ ବୋଲି କଣ ଚୁଲି ବି ପେଲିବାକୁ ପଡ଼ିବ? ହଉ ମାଗଣାରେ ଖାଇବେ ବୋଲି ଚୁଲି ତ ପେଲିବାକୁ ପଡ଼ିବ ନା ନାହିଁ? ହଉ ତମେ ତ ନାଁ ପଚାରୁଥିଲ। ମୋ ନାଁ ହେଉଛି ଠକ୍ ଠକ୍ ଠକିରି ଦାସ ଖୁଣ୍ଟିଆ ଘଡ଼େଇ। ଛାଡ଼ ମ, ସେ ଟାଇଟଲ ଠିକ୍ ହେଇନି। ଖାଲି ମୋ ନାଁଟା ହେଉଛି ଠକ୍ ଠକ୍ ଠକିରି। କଣ ରାନ୍ଧିବା ପା କହୁଥିଲ? ଚାଲ କଣ ରୋଷେଇ ହବ, ଚାଲ ଖାଇବା। ଘରେ ଆଣିକି ଆସ। ମୋର ସବୁ ରୋଷେଇରେ କଣ ପଡ଼ିବ ସବୁ ସାମଗ୍ରୀ ମୁଁ ରେଡି କରିଦେଇଛି। କିଛି ଚିନ୍ତା କରିବାରେ ନାହିଁ। ଆରେ କଣ ଆଇଟମ କରିବ, ତା ନାଁ ତ କିଛି କହିଲନି। ଯେ ଆମେ ରୋଷେଇ କରୁଛୁ ଶୁଖୁଆ ତୁରତୁରି। ଯେହେତୁ ଆମେ ତରତର ହେଇକି ରାନ୍ଧୁଛେ, ତା ନାଁ ମୁଁ ଦେଇଦେଲି ଶୁଖୁଆ ତୁରତୁରି। ଆଉ କଣ, ଦେଖ ମୁଁ କେମିତି ରାନ୍ଧୁଛି। ଚୁଲି ଜଳାଇବା, ତାପରେ କରେଇଟାକୁ ଟିକେ ଖଡଖଡ କରିବା, ତାପରେ ତେଲ ଟିକିଏ ପକାଇବା, ନା ଆଉ ଟିକେ ପକାଇବା, ମନ ନ ବୁଝିଲେ ସବୁ ଢାଳିଦବା। ତାତି ଆସିଲାଣି, ତେଲ ତାତି ଆସିଲା ପରେ ଲଙ୍କାଟାକୁ ଛାଡ଼ିଦବା, ତାପରେ 2ଟା ରସୁଣ ପକେଇଦବା, ଟିକେ ଖଡ କରିଦବା। ତାପରେ ଆମର ତ ପିଆଜ ନାହିଁ, ପିଆଜ ସରିଯାଇଛି, ପିଆଜ ଚୋପାକୁ ପକେଇଦବା, ଖଡ କରିଦବା। କଣ ଗୋଟା ରସୁଣ ପକେଇଦେଲଣି, କୁଟା ନାହିଁ କି ବଟା ନାହିଁ, ପିଆଜ ନାହିଁ ବୋଲି ତା ଚୋପା ପକେଇଦେଲଣି, ଆଉ ଅଦା କଣ ଗୋଟା ପକେଇଦେଲଣି, ଲଙ୍କା କଣ ମୁଣ୍ଡି ସହ ପକେଇଦେଲଣି, ମୁଣ୍ଡି ଛଡେଇନ, କଣ ହାଲ? ଆରେ ତମେ ଜାଣିନ ବୋଧେ, ସେ ଗୋଟା ପକାଇଲେ ଟେଷ୍ଟଟା ଅଧିକା ବଢିଯାଏ, ସେଥିପାଇଁ ମୁଁ ପକେଇଥିଲି। ଆରେ ମୁଁ ଅଦା ପକେଇବାକୁ ଭୁଲି ଯାଇଥିଲି, ପକେଇ ଦଉଛି ଅଦା। ତାପରେ ଅଦାଟା ପକେଇଦବା, ଟିକେ ଖଡ କରିଦବା, ତାପରେ ଟିକେ ଲୁଣ ପକାଇବା, ଆଉ ଟିକେ ଲୁଣ ପକାଇବା,
जदी मन न बुझियो सब ढाई दबा पुणी टिके खड़ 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 कर दबा खड़ खड़ कर दबा तापरे टिके ढांकुड़ी दबा से किछि समय हे जाओ परे ढांकुड़ी टी खुली दबा तापरे हमर जो अछि सुखुआटा पके दबा पके देले तापरे डांगी दबा अरे गुट्टे कोन सुखुआ तमे माने कोन केही खाइबोनी ना कोन ना आमे खाइबुनु आम पाई स्पेशल मटन तरकारी हेची घरे अरे तमे कोन मटन खाइबो आ मु कोन सुखुआ खाइमी अरे तुम मानको सहित कथा हो मारे सुखुआ तुतुरीरु सुखुआ कुडपुडा हेगलानी किछि बिटे कोही कि दर्शक मानको टिके एडजस्ट कर दोसी देखो तो दर्शक माने हमर आज सुखुआ तुरतुरे होतला किंतु जेहेतु सुखुआ टिके पुडीगला सेति पई सुखुआ कुडपुडा होती तो होइगला हमर सुखुआ पुडपुडा ए नियंत